ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ନିଶ୍ଚିତ ଭଲରେ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମର ଜିଜ୍ଞାସା ବା ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯାହା ନାଁ ହେଉଛି ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଏଇ ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଏହା ପୂର୍ବରୁ ପିଲାମାନେ, ପୂର୍ବ ପାର୍ଟରେ ଆମେ ଏଇ ପାଠଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଥିଲେ ଗୋଟେ ଭିଡ଼ିଓରେ। ଯଦି ସେହି ଭିଡ଼ିଓଟା ଯଦି ଦେଖିନ, ତେବେ ଏହି ଭିଡ଼ିଓର I card, end screen or description ବକ୍ସରେ ତୁମକୁ ଲିଙ୍କ୍ ମିଳିଯିବ। ସେଠାରେ କ୍ଲିକ୍ କରି ଆଗ ଏ ପାଠଟାକୁ ଦେଖିଦେବ, ତାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ତ ପ୍ରଶ୍ନ ଉତ୍ତର ପିଲାମାନେ, 1 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ବା ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଏକ ଭୌତିକ ପରିବର୍ତ୍ତନର ଲକ୍ଷଣ ଅଟନ୍ତି? ଆଚ୍ଛା ପିଲାମାନେ, ଆ ପୂର୍ବ ପାଠ ଆମେ ଦେଖିଥିଲେ ଯେ ଏକ ଭୌତିକ ପରିବର୍ତ୍ତନ କ'ଣ ଆଉ ରାସାୟନିକ ପରିବର୍ତ୍ତନ କ'ଣ। ତ ଏଠାରେ ଚାରିଟା ଅପସନ୍ ଦେଲା, ଆ ଭିତରୁ କୋଉ ଯାକ ଭୌତିକ ପରିବର୍ତ୍ତନ? ଯଦି ମୁଁ ପ୍ରଥମ ବାକ୍ୟ ଦେଖିବି ପିଲାମାନେ, ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇପାରେ କିମ୍ବା ହୋଇନପାରେ। ଦେଖ ପିଲେ, ସେ ପଦାର୍ଥର ଅବସ୍ଥା କହିଛି, କୌଣସି ନୂଆ ପଦାର୍ଥ ସୃଷ୍ଟି ହେବା କଥା କହିନି। ତ ଭୌତିକ ପରିବର୍ତ୍ତନରେ ପିଲାମାନେ, ପଦାର୍ଥର ଅବସ୍ଥା ପରିବର୍ତ୍ତନ ହେଇପାରେ, ନ ହେଇପାରେ। ତ ଏଇଟା ହବ। ଦ୍ୱିତୀୟ ଦେଲା, ଭିନ୍ନ ଧର୍ମ ବିଶିଷ୍ଟ ଏକ ପଦାର୍ଥ ସୃଷ୍ଟି ହେବ। ଏଇଟା ପିଲାମାନେ, ରାସାୟନିକ ପରିବର୍ତ୍ତନ ପାଇଁ ହବ, ଭୌତିକ ପରିବର୍ତ୍ତନ ପାଇଁ ହବନି। ତ ଏଇଟା ହବନି। କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଏଇଟା ହବ। ଭୌତିକ ପରିବର୍ତ୍ତନରେ କୌଣସି ନୂଆ ପଦାର୍ଥ ସୃଷ୍ଟି ହେବ ନାହିଁ, ତ ଏଇଟା ଠିକ ଅଛି। ଆଚ୍ଛା, ପଦାର୍ଥଟି ଏକ ରାସାୟନିକ ପ୍ରତିକ୍ରିୟା କରିଥାଏ। ନାଇଁ, ହବନି। ତ ଆମର ପିଲାମାନେ, 1 ବିଟ୍ ଆଉ 3 ବିଟ୍, ଏ ଦୁଇଟା ଠିକ ଅଛି। ତ 1, 3 ପିଲାମାନେ, ଅପସନ୍ ଗରେ ଦେଇଛି, ତ ଗ ହବ ଆମର ରାଇଟ୍ ଆନ୍ସର। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା କେଉଁ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ଆଉ କେଉଁ ଗୁଡ଼ିକ ହୋଇପାରିବ ନାହିଁ? ମିନ୍ସ ଅପ୍ରତ୍ୟାବର୍ତ୍ତୀ। ମାନେ କେଉଁ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଆଉ କେଉଁ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ନାହିଁ, ଯାହାକୁ ଆମେ ଅପ୍ରତ୍ୟାବର୍ତ୍ତୀ କହିବା। ଠିକ ଅଛି? ତ ଦେଖ, କ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଲା, କପଡ଼ା ସିଲେଇ ସାର୍ଟ କରିବା। ଦେଖ ପିଲେ, କପଡ଼ା ସିଲେଇ ସାର୍ଟ ଯଦି କରିବା, ତେବେ ଏଇଟା ପ୍ରତ୍ୟାବର୍ତ୍ତୀ ନା ନାହିଁ? ଦେଖ, ତ ଏଇଟା ହେଉଛି ପିଲାମାନେ, ଅପ୍ରତ୍ୟାବର୍ତ୍ତୀ। କାହିଁକି ନା ଯଦି ଆମେ କପଡ଼ା ବା କନାରୁ ଯଦି ଆମେ ସାର୍ଟ କରିଦେଉଛେ, ତ ପିଲାମାନେ, ସାର୍ଟରୁ ଆଉ ଥରେ କନା କରିବାଟା ବଡ଼ ମୁସ୍କିଲ। ତ ସିଲେଇ ହେଇଗଲା ପରେ ସେ ସାର୍ଟକୁ ନଷ୍ଟ ନ କରିକିରି ପୁଣି ଥରେ ଆମେ ସେଇ କନା ପାଇବାଟା, ଏଇଟା ଅସମ୍ଭବ କଥା। ମାନେ କଷ୍ଟକର କଥା ନାହିଁ, ଏଇଟା ଅସମ୍ଭବ କଥା ବୋଲି କହିବା। ତ ଏଇଟା ଆମର ଅପ୍ରତ୍ୟାବର୍ତ୍ତୀ କ୍ୟାଟାଗୋରୀରେ ଆସିବ। ଆଚ୍ଛା, ସିଧା ସୂତାକୁ ବଙ୍କା କରିବା। ଗୋଟେ ସିଧା ସୂତା ଥିବ, ତାକୁ ଆମେ ବଙ୍କା କରିବା। ତ ପିଲାମାନେ, ଏଇଟା ହେବ ପ୍ରତ୍ୟାବର୍ତ୍ତୀ। କାହିଁକି ନା ସୂତାର ପେଚକୁ ପୁଣି ଖୋଲା ଯାଇ ପାରିବ, ତେଣୁ ଆମର ପ୍ରତ୍ୟାବର୍ତ୍ତୀ କ୍ୟାଟାଗୋରୀ ଆସିବ। ଆଚ୍ଛା, ପିଠରୁ ଯଦି ଆମେ ଇଡଲି ତିଆରି କରିବା, ଏଇଟା ସିମ୍ପଲ, ମାନେ ନିଶ୍ଚିତ ରୂପେ ଏଇଟା ଆମର ହବ ପିଲାମାନେ, ଅପ୍ରତ୍ୟାବର୍ତ୍ତୀ ହବ। କ'ଣ ହବ ନା ଅପ୍ରତ୍ୟାବର୍ତ୍ତୀ ହିଁ ହବ। କାହିଁକି ନା ଯୋଉ ପିଠରୁ ଯୋଉ ଆମେ ଇଡଲି କରିବା, ତ ବାଷ୍ପରେ ସିଝିବା ପରେ ଯୋଉ ପିଠ ଗୁଡ଼ିକ ଥିବ ବା ଯୋଉ ଇଡଲି ଯୋଉ ହେଇଯାଇଥିବ, ଏଇଟା ଗୋଳାର ଅର୍ଥ ହେଉଛି ଇଡଲି ଯୋଉ ହେଇଯାଇଥିବ, ତାହା ପୁନର୍ବାର ତାର ମୂଳ ରୂପକୁ ଫେରିବ ନାହିଁ। ହେଲା, ମୂଳ ରୂପକୁ ଫେରିବ ନାହିଁ। ପାଣିରେ ଚିନି ଦ୍ରବୀଭୂତ ହେବା। ପାଣିରେ ଯଦି ମୁଁ ଚିନି ମିଶାଇ ଦେବି ପିଲାମାନେ, ତ ପାଣିରେ ଚିନି ମିଶାଇବି, ପୁଣି ଥରେ ପିଲାମାନେ, ଚିନି ପାଣିରୁ ପାଣିକୁ ମୁଁ ଅଲଗା କରିଦେଇପାରିବି। ତ ଏଇଟା ପ୍ରତ୍ୟାବର୍ତ୍ତୀ ହେବ। ତ ପାଣିକୁ ନେଇକି ଯେ କ'ଣ କରି ଖାଲି ମାନେ ଗରମ କରିଦେବି ବା ବାଷ୍ପୀଭୂତ କରିବି, ତ ପାଣି ଯାକ ପଳେଇବ, ଚିନି ଯାକ ଆଉଥରେ ରହିଯିବ। କୂଅରୁ ପାଣି କାଢ଼ିବା। ପିଲାମାନେ, କୂଅରୁ ଯଦି ପାଣି କାଢ଼ିବା, ତ ଏଇଟା ପ୍ରତ୍ୟାବର୍ତ୍ତୀ ଆସିବ। କାହିଁକିନା ଯୋଉ ପାଣି ଆମେ ବାହାର କରିଥିବା, ତାକୁ ପୁଣି ଥରେ ଆମେ କୂଅରେ ମଧ୍ୟ ଦେଇପାରିବା। ଯଦି ପାଣି ଢାଳିଦେବା, ତ ଆଉଥରେ ପାଣି ଯାକ କୂଅକୁ ପଳେଇବ। ଫଳ ପାଚିବା। ଆଚ୍ଛା, ଫଳ ପାଚିଗଲା ପରେ ପିଲାମାନେ, ପାଚିଲା ଫଳ ଆଉ କଞ୍ଚା ହବ କି? ହବନି। ତ ଏଇଟା ଆମର ଅପ୍ରତ୍ୟାବର୍ତ୍ତୀ ଆସିବ। ଠିକ ଅଛି? ତ ଏକଦା ପାଚିଗଲେ ଫଳ ପୁଣି କଞ୍ଚା ଅବସ୍ଥାକୁ ଫେରିବ ନାହିଁ। ଏକ ଖୋଲା ପାତ୍ରରେ ପାଣି ଫୁଟାଇବା। ଗୋଟେ ଖୋଲା ପାତ୍ରରେ ଯଦି ମୁଁ ପାଣି ଫୁଟେଇବି, ଏଇଟା ପ୍ରତ୍ୟାବର୍ତ୍ତୀ ହବ। କାହିଁକି ନା ଖୋଲା ପାତ୍ରରେ ଯୋଉ ପାଣି ଫୁଟେଇକି ଯୋଉ ବାମ୍ଫ ବାହାରିଥିବ, ଯୋଉ ବାଷ୍ପୀଭୂତ ହେଇଥିବ, ତାକୁ ଯଦି ମୁଁ ଘନୀଭବନ ବା ଥଣ୍ଡା ଯଦି କରିଦେବି, ପୁନର୍ବାର ପିଲାମାନେ, ବାଷ୍ପୀଭୂତ ଜଳ ଆଉ ଥରେ ପାଣି ଅବସ୍ଥାକୁ ବା ତରଳ ଅବସ୍ଥାକୁ ଆସିଯିବ। ଏକ ଗାଲିଚାକୁ ଗୁଡ଼ାଇବା। ତ ପିଲାମାନେ, ଗାଲିଚାକୁ ଗୁଡ଼େଇବା, ଏଇଟା ହେଉଛି ଗୋଟେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାହିଁକି ନା ପିଲାମାନେ, ଗାଲିଚାକୁ ମେଟ୍ ବୋଲି ମଧ୍ୟ କହିପାରିବା। ତ ଗାଲିଚାକୁ ଯଦି ଆମେ ଗୁଡ଼େଇବା, ଏଇଟା ଗୋଟେ ଆମର ଆସିବ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାହିଁକି ନା ସେଇ ଗାଲିଚା ବା ମେଟ୍କୁ ଯଦି ଆମେ ଖୋଲିଦେବା, ଆଉ ଥରେ ସେ ତାର ପୂର୍ବ ଅବସ୍ଥାକୁ ଚାଲି ଆସିବ। ଗହମ ପେଶି ଅଟା ପ୍ରସ୍ତୁତ କରିବା। ପିଲାମାନେ, ଗହମ ପେଶିକି ଯଦି ଆମେ ଅଟା ପ୍ରସ୍ତୁତ କରୁଛେ, ତେବେ ଏଇଟା ଅପ୍ରତ୍ୟାବର୍ତ୍ତୀ ହେବ। କାହିଁକି ନା ଅଟାକୁ ପୁଣି ଥରେ ଗହମ ଦାନାରେ ପରିଣତ କରାଯାଇପାରିବ ନାହିଁ। ଶିଳାରୁ ବା ପଥରରୁ ଯଦି ମୃତ୍ତିକା ତିଆରି ହେଉଛି, ତ ଏଇଟା ଅପ୍ରତ୍ୟାବର୍ତ୍ତୀ ହେବ। କାହିଁକି ନା ପଥରରୁ ବା ଆମର ଶିଳାରୁ ଯେଉଁ ମାଟି ତିଆରି ହେଇଥିବ, ହେଲା କି, ତ ମାଟି, ମନେ ରଖିତ, ମାଟି ତିଆରି ହେବା ଏକ ଧୀମ ପ୍ରକ୍ରିୟା ଅଟେ, ବୋଲେ ବହୁତ ସ୍ଲୋ ପ୍ରକ୍ରିୟା ଅଟେ। ଆଉ ଏହା ପୁନର୍ବାର ପଥର ଗଠନ ଏଇଟା କରିହେବ ନାହିଁ। ତେଣୁ ଏଇଟା ଆମର ଅପ୍ରତ୍ୟାବର୍ତ୍ତୀରେ ଯିବ ବା ପ୍ରତ୍ୟାବର୍ତ୍ତୀ ହେବ ନାହିଁ। 3 ନମ୍ବର କ୍ୱେଶ୍ଚିନ୍, ତଳେ ପିଲାମାନେ ଯେଉଁ ବାକ୍ୟ କିଛି ଦିଆହେଲା, ସେଗୁଡ଼ିକ ସତ୍ୟ ନା ମିଥ୍ୟା ବା ଟ୍ରୁ ନା ଫଲ୍ସ ପଚାରିଛି। ତ କ ନମ୍ବର ବାକ୍ୟ ଦେଲା, ମହମବତୀ ଜଳିବା ପାଇଁ ମହମ ତରଳିବା ଆବଶ୍ୟକ। ଆଚ୍ଛା, ମହମବତୀ ଯେଉଁ ଦଉଛି ପିଲାମାନେ, ମହମବତୀ ଯୋଉ ଜଳୁଛି। ଆଚ୍ଛା, ଜଳିବା ପାଇଁ ହେଲେ କ'ଣ ମହମ ଯାକ ତରଳିବା ଆବଶ୍ୟକ? ନ ତରଳିଲେ କ'ଣ ମହମ ଜଳିବନି? ତ ଆନ୍ସର ହେବ ପିଲାମାନେ, ନାଇଁ, ଜଳିବ ନାହିଁ। ଅର୍ଥାତ୍ ମହମ ଜଳିବା ପାଇଁ ହେଲେ ମହମ ତରଳିବା ନିହାତି ଆବଶ୍ୟକ। ତ ଏଟା ସତ୍ୟ ଆସିବ। ଜଳୀୟ ବାଷ୍ପକୁ ଘନୀଭୂତ କରି ପିଲାମାନେ, ଜଳୀୟ ବାଷ୍ପକୁ ଘନୀଭୂତ କରି ଜଳ ସଂଗ୍ରହ କରିବା। ଜଳୀୟ ବାଷ୍ପକୁ ଘନୀଭୂତ କରିବାର ଅର୍ଥ ହେଉଛି ଥଣ୍ଡା କରିକି ଆମେ ଜଳ ସଂଗ୍ରହ କରିବା। ଏଇଟା ରାସାୟନିକ ପରିବର୍ତ୍ତନ କି? ନାହିଁ ପିଲେ। ଆମେ ଚାହିଁଲେ ଯେଉଁ ଜଳୀୟ ବାଷ୍ପକୁ ଘନୀଭୂତ କରି ଯେଉଁ ଜଳ କରିଥିବା, ତାକୁ ଆଉଥରେ ଗରମ କଲେ ସେ ପୁନର୍ବାର ଜଳୀୟ ବାଷ୍ପ ହେଇଯିବ। ତ ଏଇଟା ଆମର ମିଥ୍ୟା ରହିବ। କ'ଣ ରହିବ? ଏଇଟା ଆମର ମିଥ୍ୟା ରହିବ। ଏଇଟା ସତ୍ୟ ରହିବ, ଏଇଟା ମିଥ୍ୟା ରହିବ। ଠିକ ଅଛି। ଗ ନମ୍ବର କ୍ୱେଶ୍ଚିନ୍। ଗୋଟେ ପତ୍ରକୁ ପିଲାମାନେ, ପତ୍ରକୁ ନେବା, ତାକୁ କମ୍ପୋଷ୍ଟ ଖତରେ ପରିଣତ କରିଦେବା। ଏଇଟା ଏକ ରାସାୟନିକ ପରିବର୍ତ୍ତନ ବୋଲି ସେ କହିଛି। ଏଇଟା ଠିକ ଅଛି, ଏଇଟା ସତ୍ୟ ଅଟେ ପିଲାମାନେ। ଘ ନମ୍ବର ହବ। ଘ ନମ୍ବର କ୍ୱେଶ୍ଚିନ୍ ଦେଖ। ଲେମ୍ବୁ ରସ ସହ ଖାଇବା ସୋଡ଼ା ଯଦି ମିଶେଇବି, ଏହା ଏକ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ବହୁତ ମାନେ ଏକଦମ ଠିକ କଥା ଅଟେ, ହେଲା, ଠିକ କଥା। ତ ଏଇଟା ସତ୍ୟ ବୋଲି ଆମେ କହିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍, ନିମ୍ନ ଉକ୍ତି ଗୁଡ଼ିକରେ ପିଲାମାନେ ଶୂନ୍ୟ ସ୍ଥାନ ପୂରଣ କର ବୋଲି କହିଛି। ଦେଖ ପିଲେ, ତ ନଳିନୀ ଗୋଟେ ପିଲାଟି ଥିଲା ଚାର କଡ଼ା, ଲକ୍ଷ୍ୟ କଲା ଯେ ତା ସାଇକେଲ ହ୍ୟାଣ୍ଡେଲରେ ଗୋଟେ ଧୂସର ରଙ୍ଗର ପଦାର୍ଥ ଜମିଯାଇଛି। ଆଚ୍ଛା, ସେ ଧୂସର ପଦାର୍ଥଟା କ'ଣ ଅଟେ ପିଲାମାନେ? ସେ ଧୂସର ପଦାର୍ଥ ହେଉଛି କଳଙ୍କି ଲାଗିବା, ଯାହାକୁ ଆମେ ରଷ୍ଟିଂ କହିବା। ଆଉ ତାପରେ ଦେଲା, ଏବଂ ଏହା ଏକ ଡେସ୍ ପରିବର୍ତ୍ତନ। ପିଲାମାନେ, ଏହା ହେଉଛି ଏକ ରାସାୟନିକ ପରିବର୍ତ୍ତନ। 6 ନମ୍ବର କ୍ୱେଶ୍ଚିନ୍, ଗୋଟେ ରୁମାଲକୁ ଭାଙ୍ଗିବା। ରୁମାଲଟା ପିଲାମାନେ ଯଦି ଭାଙ୍ଗିବା, କେଉଁ ପରିବର୍ତ୍ତନ ନା ରୁମାଲକୁ ଭାଙ୍ଗିବା ହେଉଛି ଏକ ଭୌତିକ ପରିବର୍ତ୍ତନ। ଆଉ ଏହାକୁ ଡେସ୍ କରାଯାଇପାରେ। ଏହାକୁ ପିଲାମାନେ ଆମେ ପ୍ରତ୍ୟାବର୍ତ୍ତୀ କରିପାରିବା, କାହିଁକିନା ରୁମାଲକୁ ଯେଉଁ ଭାଙ୍ଗିଥିବା ତାକୁ ଆଉଥରେ ସିଧା ମଧ୍ୟ ଆମେ କରିପାରିବା। ଆଚ୍ଛା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ପଦାର୍ଥ ଅମ୍ଳଜାନ ସହ ପ୍ରତିକ୍ରିୟା କରିବ ଆଉ ତାପ ନିର୍ଗତ କରିବ, ତାକୁ ଆମେ ପିଲାମାନେ ଦହନ ବୋଲି କହିବା। ତାକୁ କ'ଣ କହିବା ନା ପିଲାମାନେ, ଦହନ ବୋଲି ଆମେ ତାକୁ କହିବା। ଆଉ ଏହା ଏକ ଡେସ୍ ପରିବର୍ତ୍ତନ, ଆଉ ଦହନ ହେଉଛି ଗୋଟେ ରାସାୟନିକ ଆମର ପରିବର୍ତ୍ତନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମାଗ୍ନେସିୟମ ବାୟୁରେ ଜଳି ଉତ୍ପନ୍ନ କରୁଥିବା ପଦାର୍ଥକୁ ପିଲାମାନେ ଆମେ କହୁଛେ ମାଗ୍ନେସିୟମ ଅକ୍ସାଇଡ୍ ବୋଲି କହିବା। କ'ଣ କହିବା ତାକୁ ଆମେ? ମାଗ୍ନେସିୟମ ଅକ୍ସାଇଡ୍। ଆଉ ଯେଉଁ ପଦାର୍ଥ ତିଆରି ହେବ, ଯେଉଁ ମାଗ୍ନେସିୟମ ଅକ୍ସାଇଡ୍ ବାହାରିଲା ପିଲାମାନେ, ସେଟାର ପ୍ରକୃତି କ'ଣ? ଆଚ୍ଛା, ମାଗ୍ନେସିୟମ ହେଉଛି ପିଲାମାନେ ଗୋଟେ ଧାତୁ, ଆଉ ଧାତବ ଅକ୍ସାଇଡ୍ ହେଉଛି କ୍ଷାରୀୟ ବା ବେସିକ୍ ଅଟେ। ଆଉ ଆମର ମାଗ୍ନେସିୟମ ଜଳିବା ଏକ ଡେସ୍ ପରିବର୍ତ୍ତନ। ପିଲାମାନେ, ଏଇଟା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ଠିକ ଅଛି। ତ 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ସରିଲା। ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, ଜଳକୁ ବା ପାଣିକୁ ପିଲାମାନେ ବରଫରେ ପରିଣତ କରିବା ଆଉ ବା ଜଳକୁ ଜଳୀୟ ବାଷ୍ପରେ ପରିଣତ କରିବା। ଆଚ୍ଛା, ଏହା ଏକ ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ହେଉଛି ଆମର ରାସାୟନିକ ପରିବର୍ତ୍ତନ ନାହିଁ, ଏଇଟା ଭୌତିକ ପରିବର୍ତ୍ତନ। ତ ଜଳରୁ ପିଲାମାନେ ବରଫ ହେବା ଆଉ ଜଳରୁ ବାଷ୍ପ ହେବା ଏକ ଭୌତିକ ପରିବର୍ତ୍ତନ ଅଟେ, ହେଲା, ଏକ ଭୌତିକ ପରିବର୍ତ୍ତନ ଅଟେ। କାହିଁକି ନା ପିଲାମାନେ, ସେ ଜଳରୁ ବରଫ ହଉ କି ଜଳରୁ ବାଷ୍ପ ହଉ, ଏ ଉଭୟ ପ୍ରକ୍ରିୟାରେ ଜଳର, ହେଲା କି ପିଲାମାନେ, ଉଭୟ ପ୍ରକ୍ରିୟା ପିଲାମାନେ ଜଳର ରାସାୟନିକ ସଂରଚନା ସମାନ ରହେ। ମାନେ ଜଳଟା ବରଫ ହେଲେ ମଧ୍ୟ ଜଳର ରାସାୟନିକ ସଂରଚନା ଯାହା, ବରଫର ମଧ୍ୟ ରାସାୟନିକ ସଂରଚନା ତାହା, ଆଉ ଜଳର ଯାହା ବାଷ୍ପର ମଧ୍ୟ ତାହା ଅଟେ। ତ ରାସାୟନିକ ସଂରଚନା ସମାନ ରହେ, କେବଳ ଅବସ୍ଥା ଏକା ଟିକେ ପରିବର୍ତ୍ତନ ହେଉଛି। ଯେମିତି କଠିନଟା ତରଳ ହେବ, ତରଳଟା ଗ୍ୟାସୀୟ ହେବ, ଏମିତି କିଛି ହେବ। ତ କୌଣସି ନୂତନ ପଦାର୍ଥ ଏଥିରେ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଗୋଟେ ଭୌତିକ ପରିବର୍ତ୍ତନ ଅଟେ। 6 ନମ୍ବର କ୍ୱେଶ୍ଚିନ୍, ଦୁଗ୍ଧ ବା କ୍ଷୀରକୁ ଦହି କରିବା ପାଇଁ, ମାନେ ଦହି କରିବା, କ୍ଷୀରରୁ ପିଲାମାନେ ଆମେ ଦହି କରିବା, ଏଇଟା ଗୋଟେ ଭୌତିକ ନା ରାସାୟନିକ ପରିବର୍ତ୍ତନ? ବହୁତ ସହଜ ପିଲାମାନେ। ତ କ୍ଷୀରରୁ ଯଦି ଆମେ ଦହି କରିବା, ଏଇଟା ଗୋଟେ ଆମର ରାସାୟନିକ ପରିବର୍ତ୍ତନ ଆସିବ। ତ କ୍ଷୀରରୁ ଦହି ହେବା ଏକ ରାସାୟନିକ ପରିବର୍ତ୍ତନ ଅଟେ, କାହିଁକିନା ଏହି ପ୍ରକ୍ରିୟା ସମୟରେ ପିଲାମାନେ ଯେଉଁ କ୍ଷୀର ଅମ୍ଳ କିମ୍ବା ବ୍ୟାକ୍ଟେରିଆ ସହିତ ପ୍ରତିକ୍ରିୟା କରି ଦହି ଭଳିଆ ନୂତନ ପଦାର୍ଥ ସୃଷ୍ଟି କରେ। ଆଉ ଦହି ଗୋଟେ ପୁରା ନୂଆ ପଦାର୍ଥ ଅଟେ, ଦହି ଅଲଗା, କ୍ଷୀର ଅଲଗା ଅଟେ। ତେଣୁ ଏହା ପୂର୍ବ ଅବସ୍ଥାକୁ ଫେରିବ ନାହିଁ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। କ୍ୱେଶ୍ଚିନ୍ ନମ୍ବର 7, ପ୍ରାକୃତିକ କାରକ ଯେମିତିକି ପବନ ହେଲା, ବର୍ଷା ହେଲା, ଏସବୁ ହେବା ଦ୍ୱାରା ଶିଳାରୁ ମୃତ୍ତିକା କରିବାରେ ସାହାଯ୍ୟ ହୋଇଥାଏ। ତ ପଥରରୁ ଯେଉଁ ମାଟି ତିଆରି ହେଉଛି ପିଲାମାନେ, ତ ସେଥିରେ ପବନ ବର୍ଷା ଭଳିଆ କିଛି କାରକ ଦାୟୀ ଅଟେ। ଆଚ୍ଛା, ଏଇ ଯେଉଁ ପରିବର୍ତ୍ତନ ଭୌତିକ ନା ରାସାୟନିକ, ଆଉ କାହିଁକିର ଆନ୍ସର ଦିଅ। ବୁଝିଲା ପିଲାମାନେ? ଓକେ, ତ ଦେଖ, ତ ପଥରରୁ ପିଲାମାନେ ମାଟି ଗଠନ ହେବା, ପଥରରୁ ଯେଉଁ ମାଟି ତିଆରି ହେବ ପିଲାମାନେ, ସେଥିରେ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ଦୁଇଟି ଜାଗା ଥାଉଛି, ଦୁଇଟି ଜାଗା ଜଡ଼ିତ ଥାଉଛି। ଯେମିତିକି ଯଦି ପବନ ହେବ, ବର୍ଷା ହେବ ଆଉ ତାପମାତ୍ରା ବଢ଼ିବ, ଏ ଯାକ ପିଲାମାନେ ପ୍ରାକୃତିକ କାରକ, ଯାହାକି ପଥରକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରେ। ଆଉ ଏଇଟା ଭୌତିକ ପରିବର୍ତ୍ତନ କ୍ୟାଟାଗୋରୀ ଆସିବ। ଆଉ ଗୋଟେ ଆସିଲା ରାସାୟନିକ। ତ ଯେତେବେଳେ ପିଲାମାନେ କ୍ଷୟୀଭବନ ଚାଲିଥିବ, ତ ରାସାୟନିକ ପ୍ରକ୍ରିୟା ମଧ୍ୟ ଚାଲିବ। ଅର୍ଥାତ୍ ପଥର ଭିତରେ ଯେଉଁ ଖଣିଜ ପଦାର୍ଥ ଥିବ, ସେ ପଥର ଭିତରେ ଥିବା ଖଣିଜ ପଦାର୍ଥ ସହିତ ବାୟୁମଣ୍ଡଳର ଗ୍ୟାସ୍ ଆଉ କ'ଣ ଆଉ ପାଣିର ସଂସ୍ପର୍ଶରେ ଆସିବା ଦ୍ୱାରା ରାସାୟନିକ ପରିବର୍ତ୍ତନ ହେବ। ସେଥିରେ ଆଇରନ୍ ଅକ୍ସାଇଡ୍ ତିଆରି ହେବ ଆଉ ଗୋଟେ ମାଟି ମଧ୍ୟ ସେଇ ପ୍ରକାର ତିଆରି ହେବ। 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଏଠି ପିଲାମାନେ ଗୋଟେ ପେସେଜ ଦିଆଗଲା। ପେସେଜର ମଝିରେ ମଝିରେ କିଛି ଅପସନ୍ ଦିଆଯାଇଛି, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ସେ ଲେଖିବା ପାଇଁ ସେ ଆମକୁ କହିଛି। ତ ନନ୍ଦିନୀ କ'ଣ କଲା ନା, ରୋଷେଇ ଘରେ ଭୋଜନ ପ୍ରସ୍ତୁତ କଲାବେଳେ ସେ ପନିପରିବା କାଟେ, ଆଳୁରୁ ଚୋପା ମଧ୍ୟ ଛଡ଼ାଏ ଆଉ ଫଳ ମଧ୍ୟ ସେ କାଟେ। ଆଚ୍ଛା, ଏଇଟା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ? ପିଲାମାନେ, ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ତାପରେ ସେ ମଞ୍ଜି, ଫଳ ଆଉ ପନିପରିବା ଚୋପାକୁ ନେଇ ଗୋଟେ ମାଟି ପାତ୍ରରେ ସଂଗ୍ରହ କରେ। ଆଚ୍ଛା, ମଞ୍ଜି, ଫଳ, ପନିପରିବା ଚୋପା। ତ ମଞ୍ଜି, ଫଳ, ପନିପରିବା ଚୋପାକୁ ନେଇ ଆମେ ଯଦି କ'ଣ କରିବା, ମାଟି ପାତ୍ରରେ ପିଲା ସଂଗ୍ରହ କରିବା, ଏଇଟାକୁ ଭୌତିକ ପରିବର୍ତ୍ତନ ବୋଲିକି କୁହାଯିବ। ସେଇ ଫଳ, ପରିବା ଚୋପା ଓ ଅନ୍ୟ ସାମଗ୍ରୀ ଗୁଡ଼ିକ ବୀଜାଣୁ ଆଉ କବକମାନଙ୍କ ଯୋଗୁଁ କ'ଣ ହେବ ନା ନଷ୍ଟ ହେବ, ବିଘଟନ ହେବ ଆଉ କମ୍ପୋଷ୍ଟରେ ପରିଣତ ହେବ। ଏଇଟା ହେଉଛି ପିଲାମାନେ ଏକ ରାସାୟନିକ ପରିବର୍ତ୍ତନ। ସେ ସେହି କମ୍ପୋଷ୍ଟରେ ମଞ୍ଜି ଲଗାଇବାକୁ ସ୍ଥିର କରେ ଆଉ ନିୟମିତ ପାଣି ଦିଏ। ଅଳ୍ପ ଦିନ ପରେ ସେ ଦେଖିଲା ଯେ ମଞ୍ଜି ଗୁଡ଼ିକ ପିଲାମାନେ ଅଙ୍କୁରିତ ହେଇକି ସେଥିରୁ ଗଜା ବାହାରିଛି, ଛୋଟ ଛୋଟ ଚାରା ଗଛ ବାହାରିଛି। ଶେଷରେ ସେଥିରେ ରଙ୍ଗୀନ ଫୁଲଟିଏ ଫୁଟେ। ଆଉ ରଙ୍ଗୀନ ଫୁଲଟିଏ ଯେଉଁ ଫୁଟିଲା ପିଲାମାନେ, ଏଇଟା ହେବ ରାସାୟନିକ ପରିବର୍ତ୍ତନ। ଆଉ ତାର ଏହି ପ୍ରୟାସ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଦ୍ୱାରା ପ୍ରଶଂସନୀୟ ଅଟେ। 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ରେ ପିଲାମାନେ ଏଠି ଦୁଇଟା ରାଉଣ୍ଡ ଦେଇଛି, ଗୋଟେ କ ଆଉ ଗୋଟେ ଖ ଆଉ ଗୋଟେ ଦୁଇଟା ଯାକ ମଝି। ଠିକ୍ ଅଛି। ତ ଏଟା ସେ କହିଲା ଯେ କଟା ଆମ ଦର୍ଶାଉଛି, ମାନେ କ ଦର୍ଶାଉଛି ପିଲାମାନେ ଭୌତିକ ପରିବର୍ତ୍ତନକୁ, ଖ ଦର୍ଶାଉଛି ରାସାୟନିକ ପରିବର୍ତ୍ତନକୁ। ତ ଏଠି କିଛି ଏକ୍ଜାମ୍ପଲ୍ ଦିଆହେଲା, ଏ ଯାକ କୋଉ ଭିତରେ ରହିବ ଲେଖ ବୋଲି ସେ କହିଛି। ଠିକ୍ ଅଛି। ତ ସେଇଠି ପିଲାମାନେ ଏଠି ଯେଉଁ କ ଦିଆହେଲା, ଯାହାକୁ ଆମେ କିଛି ନାହିଁ, ଡାଇରେକ୍ଟ ଆମେ ଉତ୍ତର ଦେଖିଦେବା। ତ କ ଭିତରେ କୋଉଟା ଲେଖା ହବ ନା ଯେଉଁ ଯାକ ଆମର ଭୌତିକ ପରିବର୍ତ୍ତନ ହେଇଥିବ। ତାହେଲେ ଆ ଭିତରୁ କୋଉ ଜାଗା ଯିବ ଦେଖ, କାଗଜ ଚିରିବା ଗୋଟେ ଭୌତିକ ପରିବର୍ତ୍ତନ। ଠିକ୍ ଅଛି। ତାପରେ ଆସିବ ପିଲାମାନେ ବରଫ ତରଳିବା, ଏଇଟା ବି ଗୋଟେ ଭୌତିକ ପରିବର୍ତ୍ତନ। ଏଇଟା ମନେ ରଖିଥିବ, କେବଳ ଭୌତିକ ପରିବର୍ତ୍ତନ। କାଗଜ ଚିରିବା କେବଳ ଭୌତିକ ପରିବର୍ତ୍ତନ, ବରଫ ତରଳିବା ମଧ୍ୟ କେବଳ ଭୌତିକ ପରିବର୍ତ୍ତନ। ଆଉ ତାପରେ ଆସିବ ପିଲାମାନେ ପୋଷାକ ଭାଙ୍ଗିବା ମାନେ ଫୋଲ୍ଡ କରିବା, ଏଇଟା ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ। ଏବେ ଦେଖିବା କେବଳ ଖ କ୍ୟାଟାଗୋରୀ ଆସିବ, ଯେଉଁଟାକି ରାସାୟନିକ ପରିବର୍ତ୍ତନ ଅଟେ। ସେଥିରେ ଆସିବ ପିଲାମାନେ କଳଙ୍କି ଧରିବା, ଦୁଗ୍ଧରୁ ଦହି ହେବା, ଫଳ ପାଚିବା, ମାଗ୍ନେସିୟମ ଜଳିବା, ଭିନେଗାର ଖାଇବା ସୋଡ଼ା ମିଶିବା। ଏସବୁ ଯାକ ପିଲାମାନେ ଖ କ୍ୟାଟାଗୋରୀ ଆସିବ, ଯେଉଁଟାକି ରାସାୟନିକ ପରିବର୍ତ୍ତନ। ଆଉ ଗରେ ଆସିବ ଯେଉଁଟାକି ମାନେ କ ବି ହେଉଥିବ, ଭୌତିକ ପରିବର୍ତ୍ତନ ବି ହେଉଥିବ, ରାସାୟନିକ ପରିବର୍ତ୍ତନ ବି ହେଉଥିବ। ତାର ଏକ୍ଜାମ୍ପଲ୍ ହେଉଛି ପିଲାମାନେ ଆମର ମହଣବତୀ ଯେଉଁ ଜଳୁଛି, ଏଇଟା ଗୋଟେ ସେ ପ୍ରକାର ଗୋଟେ ଏକ୍ଜାମ୍ପଲ୍ ହେଇପାରିବ। ଠିକ୍ ଅଛି। ନେକ୍ସଟ ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍, ଯେଉଁଟା ଲାଷ୍ଟ ଅଟେ। ଏଠି ପିଲାମାନେ ଦେଲା କ'ଣ ନା ଚାରିଟା ଚିତ୍ର ଦେଇଛି, କ ଖ ଗ ଏବଂ ଘ, ଏମିତି ଚାରିଟା ଚିତ୍ର ଦେଇଛି। ସେ କହିଲା ଯେ କ୍ୱେଶ୍ଚିନ୍ କହିଲା ଯେ କ ଖ ଗ ଘ ରେ କରାଯାଇଥିବା ପରୀକ୍ଷଣ ଗୁଡ଼ିକ ପ୍ରଦର୍ଶିତ ହୋଇଛି। କେଉଁ କ୍ଷେତ୍ର ବା କ୍ଷେତ୍ର ଗୁଡ଼ିକରେ ଚୂନ ପାଣି ଦୁଧିଆ ହୋଇଛି, ମାନେ ଚୂନ ପାଣି ରଙ୍ଗ ପରିବର୍ତ୍ତନ ହେଇକରି ମିଲ୍କି କଲର୍ ହୋଇଅଛି ଆଉ କାହିଁକି? ଦେଖ ବୋଲେ, ଏଇଠି ଭିନେଗାର ନିଆହେଲା, ଖାଇବା ସୋଡ଼ା ନିଆହେଲା। ତ ଭିନେଗାର ହେଉଛି ଅମ୍ଳ, ଏଇଟା କ୍ଷାରକ, ମିଶିବା ଦ୍ୱାରା ପିଲାମାନେ ଏଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ, ଯିଏକି ଚୂନ ପାଣି ରଙ୍ଗକୁ ଚେଞ୍ଜ କରିବ। ତ ଏଇଟା ଆମର ହବ। ଖଟାରେ ବି ଦେଲା ଭିନେଗାର ଖାଇବା ସୋଡ଼ା। ଆକ୍ଚୁଆଲି ପିଲାମାନେ ଏଇଟା ଆମର ପ୍ରଶ୍ନଟି ଭୁଲ ଅଛି। ଆକ୍ଚୁଆଲି ଭିନେଗାର ସହିତ ଏଇଟା ଲେମ୍ବୁ ରସ ଲେଖିବା କଥା, ଲେମ୍ବୁ ଲେଖିବା କଥା। ସେ ଭୁଲରେ ଖାଇବା ସୋଡ଼ା ଲେଖି ଦେଇଛି, ଏଇଟା ଭୁଲ ଅଛି ଟିକେ। ତ ଭିନେଗାର ସହିତ ଲେମ୍ବୁ ମିଶିବା କଥା। ତ ଭିନେଗାର ଅମ୍ଳ, ଲେମ୍ବୁ ମଧ୍ୟ ଅମ୍ଳ। ତ ଅମ୍ଳ ଅମ୍ଳ ମିଶିଲେ ପିଲାମାନେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବନି, ଏଇଟା ହବନି ବୋଲି ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଏଠି, ଏଠି ଭିନେଗାର ସହିତ ଖାଇବା ଲୁଣ ଯଦି ମିଶେଇବା ପିଲାମାନେ CO2 gas ବାହାରିବ ଆଉ ସେ ଚୂନ ପାଣିର ରଙ୍ଗ ପରିବର୍ତ୍ତନ ସିଏ ଆମର କରିବ। ଠିକ୍ ଅଛି ନାହିଁ, ଏଇଟା ପିଲାମାନେ ଭୁଲ କହିଦେଲି। ତ ଭିନେଗାର ହେଉଛି ପିଲାମାନେ ଗୋଟେ ଅମ୍ଳ ଆଉ ଖାଇବା ଲୁଣ ହେଉଛି ଗୋଟେ ଲବଣ ଅଟେ। ତ ଅମ୍ଳ ସହିତ ଲବଣ ପ୍ରତିକ୍ରିୟା କରି ପିଲାମାନେ କେବେ ମଧ୍ୟ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବନି କି ଚୂନ ପାଣି ରଙ୍ଗ ପିଲାମାନେ ଚେଞ୍ଜ କରିବ ନାହିଁ। ତ ଏଇଟା ହବ ନାହିଁ, ଏଇଟା ମନେ ରଖିଥାଅ। ଘ ନମ୍ବର ଚିତ୍ର ଦେଖ, ଏଇଠି ଲେମ୍ବୁ ପାଣି ସହିତ ଖାଇବା ସୋଡ଼ା ମିଶାଇଲା, ଯେଉଁଥିରେ ପିଲାମାନେ ଲେମ୍ବୁ ପାଣି ହେଉଛି ଆମର କ'ଣ ଅଟେ ନା ଅମ୍ଳ ଅଟେ ଆଉ ଖାଇବା ସୋଡ଼ା ହେଉଛି କ୍ଷାରକ। ତ ଅମ୍ଳ କ୍ଷାରକ ମିଶିବ ପିଲାମାନେ, ତ CO2 gas ବା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ ଆଉ ଯିଏକି ଚୂନ ପାଣି ରଙ୍ଗକୁ ପରିବର୍ତ୍ତନ କରିଦେବ। ତ ଏଇଟା ହବ। ତ ଚା ଖ ସରି ଘ ଆଉ କ, କ ଆଉ ଘ ହବ ଆମର ଆନ୍ସର। ଠିକ୍ ଅଛି। ତାର ଆମେ ଯଦି କାରଣ ଦେଖିବା, ଦେଖିଲେ କାରଣ ଦେଖିବା ବେଲେ ଯେଉଁ ଚିତ୍ର ଏ ଅଛି ପିଲାମାନେ, ଯେଉଁ ପ୍ରଥମ ଚିତ୍ରଟା ଅଛି ଏଠି, ଏ ପ୍ରଥମ ଚିତ୍ରରେ ଯେତେବେଳେ ଭିନେଗାର ବେକିଂ ସୋଡ଼ା ସହିତ ପ୍ରତିକ୍ରିୟା କରେ, ସେ ଚିତ୍ର ଡିରେ। ଚିତ୍ର ଡିରେ ପିଲାମାନେ, ଲେମ୍ବୁ ରସ ସହିତ ଖାଇବା ସୋଡ଼ା। ଯେତେବେଳେ ଲେମ୍ବୁ ରସ ସହିତ, ଯେଉଁଥିରେ ସାଇଟ୍ରିକ୍ ଏସିଡ୍ ଥାଉଛି, ଆଉ ସୋଡ଼ା ଯେତେବେଳେ ପ୍ରତିକ୍ରିୟା କରେ, ସେତେବେଳେ ପିଲାମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ବା CO2 gas ବାହାରେ। ଏଇ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇପ୍ ଷ୍ଟ୍ରେ ଦ୍ୱାରା, ଏ ଯେଉଁ ପାଇପ୍ ଷ୍ଟ୍ରେ ଦ୍ୱାରା କ'ଣ ହେବ ନା ଚୂନ ପାଣି ଦେଇ ଚୂନ ପାଣି ଟ୍ୟୁବ୍ ଭିତରକୁ ଯିବ ଆଉ ଯେ ସେଠାରେ ପ୍ରତିକ୍ରିୟା କରିକିରି କ୍ୟାଲସିୟମ କାର୍ବୋନେଟ୍ ତିଆରି କରିବ। CaCO3, ଯାହାକୁ ଆମେ କହିବା କ୍ୟାଲସିୟମ କାର୍ବୋନେଟ୍, ସେ ତିଆରି କରିବ। ଆଉ ଏହା ଅଦ୍ରବଣୀୟ ଅଟେ, ତ ସିଏ ଚୂନର ରଙ୍ଗକୁ ପରିବର୍ତ୍ତନ କରିଦେବ। ଯଦି ଏହାର ଆମେ ମାନେ ସମୀକରଣ ଯଦି ଆମେ ଦେଖିବା, ତ ବୋଲେ ଏମିତି କିଛି ହେବ। ଦେଖ, ଅଙ୍ଗାରକାମ୍ଳ ସହିତ ଚୂନ ପାଣି ମିଶିଲା, ତ ଅଙ୍ଗାରକାମ୍ଳ ହେଉଛି କାର୍ବନ ଡାଇଅକ୍ସାଇଡ୍, ଯାହାକୁ ଆମେ CO2 ବୋଲି ଲେଖିବା। ଚୂନ ପାଣି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯାହାକୁ ଆମେ CaOH2 ବୋଲି ଲେଖିବା। ତ କ୍ୟାଲସିୟମ କାର୍ବୋନେଟ୍ ତିଆରି ହେବ, ଯାହାକୁ ଆମେ CaCO3 ଲେଖିବା। ତା ସହିତ ଜଳ ମଧ୍ୟ ଉତ୍ପନ୍ନ ହେବ। ତ ଏତିକି ଜିନିଷ ଆମେ ନେବା ବେଳେ ଏତିକି ସିଏ ବାହାରିବ। ଠିକ ଅଛି, ବୁଝିଲା ପିଲାମାନେ? ତ ପିଲାମାନେ, ଏ ପ୍ରକାର ଆମେ ଏ ଚାପ୍ଟରଟାକୁ ପୁରା ଚାପ୍ଟର ଯେଉଁ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ସମ୍ପୂର୍ଣ୍ଣ ରୂପେ ଏଠି ଡିସ୍କସ୍ କଲେ। ତ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ପସନ୍ଦ ଆସିଥିବ ପିଲାମାନେ। ଚାଲ, ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you so much.